ପ୍ରଧାନମନ୍ତ୍ରୀ ଆମର ଯୋଜନା ଦେଉଛନ୍ତି ବର୍ତ୍ତମାନ ତ ଦେଉଛନ୍ତି ସୁବିଧାର, ଆମେ କାହିଁକି ତାକୁ ନେବା? କାହିଁକି ରାଜ୍ୟ ସରକାର କାହିଁକି ଦବା ନେବା? ଆମେ ନେବାନି ସେଗୁଡ଼ା, ଆମର ସେଗୁଡ଼ା ଲୋନ୍ ଶୁଝିତେ ପଡ଼ିବ, କିଏ ଶୁଝେଇବ ତାକୁ? ମୋ ଘର ପ୍ରତିଶ୍ରୁତି ପାଲଟିଛି ପ୍ରହେଳିକା, ସରକାରଙ୍କ ସୁନେଲି ସ୍ୱପ୍ନକୁ କାହିଁକି ଗ୍ରହଣ କରୁନାହାନ୍ତି ଲୋକେ? ବାଲେଶ୍ୱରରେ ପଦାରେ ପଡ଼ିଲା ମୋ ଘର ଯୋଜନାର ଅସଲ ସତ। ଜିଲ୍ଲାରେ 3-8 ବ୍ଲକରେ କାହାକୁ ବି ମିଳିନି ସୁବିଧା। ବଡ଼ ବଡ଼ ପୋଷ୍ଟର, ବଡ଼ ପ୍ରତିଶ୍ରୁତି ସହ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ଘର ଯୋଜନା, ହେଲେ ଏହି ଯୋଜନା ପ୍ରତି ଲୋକଙ୍କ ଆଦର କେତେ? ଏଇ ଦେଖି ନିଅନ୍ତୁ। ନାଇଁ ଏଟା ଆମେ ଶୁଝିପାରିବୁ ନା, ଆମର ସେ କ୍ଷମତା ନାହିଁ। 3 ଲକ୍ଷ ଟଙ୍କା ହେଲାଣି ଯେ, ଆଉ କମ୍ ଟଙ୍କା ସବସିଡ଼ି ଥିଲେ ବି କ'ଣ ହବ? ଆମେ ଶୁଝିପାରିବାନି ତାକୁ, ଶୁଝିପାରିବାନି। ଆମର ଏତେ ଇନକମ୍ କାହିଁ ଆମେ ଶୁଝିବା? ସେ କମ୍ ସେ କମ୍ 15-20 ହଜାର ଟଙ୍କା ଫି ମାସକୁ ଦରମା ପାଉଥିବ ଯେ, ସେଇମାନେ ଶୁଝିବେ? ଆମେ ତ ପାରିବାନି ନା, ଆମର ସେମିତି ଦରମା ଚାକିରିଆ ଲୋକ କେହି ନାହିଁ, ଆମର ସବୁ ମୂଲିଆ ଲୋକ। ମୋ ଘରେ ଆବେଦନ କରିନାହାନ୍ତି? ନା ନା। ରବୀନ୍ଦ୍ର ହୁଅନ୍ତୁ କି ରାମଚନ୍ଦ୍ର, ବାଲେଶ୍ୱର ବାଲିସାହିରେ ରହୁଥିବା ଅଧିକାଂଶ ଲୋକଙ୍କ କହିବା କଥା, ଏ ଯୋଜନାରେ ସାମିଲ ହେବା ଅପେକ୍ଷା କେନ୍ଦ୍ର ସରକାରଙ୍କ ପିଏମ୍ ଆବାସ ଯୋଜନା ଭଲ। କାହିଁକି ନା ମୋ ଘର ଯୋଜନାରେ ରହିଛି ଅନେକ ଜଟିଳତା, ଯାହାକୁ ନେଇ ଆଶଙ୍କାରେ ପଡ଼ିଛନ୍ତି ଏମାନେ। କାଳେ ଏହି ପ୍ରକ୍ରିୟାରେ ସେମାନଙ୍କ ପୈତୃକ ଜମି ହଡପ ହୋଇଯିବ, ତାକୁ ନେଇ ଆଶଙ୍କା କରୁଛନ୍ତି ହିତାଧିକାରୀ। ସେପଟେ ଜିଲ୍ଲାରେ ଗଲା ଜୁନ୍ 16 ଆବେଦନ ଆରମ୍ଭ ହୋଇଥିଲେ ବି ଆଜି ଯାଏ ମାତ୍ର 3 ଜଣଙ୍କୁ ଏହି ସୁବିଧାର ଲାଭ ମିଳିପାରିଛି। ମୋଟ 17,496 ଜଣ ଆବେଦନ କରିଥିଲେ ବି 47 ଜଣଙ୍କର ପ୍ରୋସେସିଂ ପାଇଁ ବ୍ୟାଙ୍କକୁ ଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଦେଖାଦେଇଛି ଗଭୀର ଅସନ୍ତୋଷ। ନା, ମୁଁ ମୋ ଘର ଯୋଜନାରେ ଆବେଦନ କଲିନି, କାହିଁକି ନା ସେଇଟା ହେଉଛି ମୁଁ ପଇସା ଶୁଝିବା ପାଇଁ ପଡ଼ିବ, ଏ ଋଣ ଦେବା ପାଇଁ ପଡ଼ିବ। ମୋର ହେଉଛି ଯେତିକି ଟଙ୍କା ମୋ ବ୍ୟାଙ୍କ ସେକ୍ସନ୍ କରିବ, ପୁଣି ସେଇଟା ଶୁଝିବା ପାଇଁ ପଡ଼ିବ, ମୋର କିଛି ବେନିଫିଟ୍ ହେବନି। ସବସିଡ଼ି କେତେ ଟଙ୍କା ଦେବେ? ସବସିଡ଼ି କେତେ ଟଙ୍କା ଦେବେ? 10,000-20,000 ଟଙ୍କା ତା ସୁଧ ଥିବ ନା? ପଇସା ନ ଶୁଝିଲେ ମୋ ଜମି ବାଡ଼ି ବନ୍ଧା ପଡ଼ିବ, ଜମି ବାଡ଼ି ନେଇଯିବେ ବ୍ୟାଙ୍କ ବାଲା। ଆଜ୍ଞା, ତାପରେ ତାର ଯେଉଁ କ୍ରାଇଟେରିଆ ଅଛି, ତାଙ୍କ ନିଜ ନାଁର ଜମି ଥିବ, ନିଜ ନାଁର ଜମି ଥିବ, ନେଇଗଲା ଶୁଝିପାରିବନି, ତା ଲୋନ୍ ବ୍ୟାଙ୍କଟା ନେଇନେବ। ନିଜ ନାଁର ଭାଇ କେତେ ଲୋକ ରହିଛନ୍ତି? ଗରିବ ଲୋକ ସବୁ, କାହା ବାପା ନାଁ ଅଛି, କାହା ବୁଢ଼ା ବାପା ନାଁ ଅଛି, ହଉ ବାପା ନାଁ ଅଛି ଦିଅ ନା, ବାପା ନାଁରେ ବି ଦେବେ, ତମ ନାଁରେ ନିଜକୁ ଆଣ। 6 ଜଣ ଲୋକ ଆପ୍ଲାଏ କରିଥିଲେ ସମୁଦାୟ, ସମସ୍ତଙ୍କର ହେଉଛୁ ବାପା ନାଁର ସମ୍ପତ୍ତି, କାହାର ବୁଢ଼ାବା ନାଁର ସମ୍ପତ୍ତି, କାହାର 5-7 ଜଣଙ୍କ ନାଁ, ସବୁ ସମସ୍ତଙ୍କର କ୍ୟାନସେଲ ହେଇଛି। ରିହାତି ସୁଧ ହାରରେ ଘର ଋଣ ସହ ନୂଆ ଘର ନିର୍ମାଣ, ଘର ସମ୍ପ୍ରସାରଣ ଓ ଘର ମରାମତି ପାଇଁ 1,00,000, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ହିତାଧିକାରୀଙ୍କୁ ମିଳିବ ବୋଲି ସରକାରୀ ଭାବେ ଘୋଷଣା କରାଯାଇଥିଲା। ନିୟମ ଅନୁଯାୟୀ ହିତାଧିକାରୀ ଏହି ଋଣ ଅର୍ଥରେ 200, 270 ଓ 300 ବର୍ଗଫୁଟ ପର୍ଯ୍ୟନ୍ତ ପକ୍କା ଘର ନିର୍ମାଣ କରିପାରିବେ। 11 ବର୍ଷରେ ଶୁଝିବାକୁ ଥିବା ଏହି ଋଣରେ ସାଧାରଣ ବର୍ଗଙ୍କୁ ସର୍ବାଧିକ 60,000, ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ପରିବାରଙ୍କୁ 70,000 ଟଙ୍କା ପର୍ଯ୍ୟନ୍ତ ରିହାତି ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ, କାହିଁକି ମୁହଁ ଫେରାଉଛନ୍ତି ହିତାଧିକାରୀ? ହିତାଧିକାରୀଙ୍କୁ ଋଣ ଠିକ୍ ସମୟରେ ମିଳିପାରୁଛି ତ? ମୋ ଘର ଯୋଜନାରେ ସସ୍ତାବଳୀ ପୂରଣ, ସ୍ୱତ୍ୱାଧିକାରୀ ରେକର୍ଡ ଦାଖଲ, ଜମି ବନ୍ଧକ ଦେବା ଆଦି ଆବେଦନକାରୀଙ୍କ ପକ୍ଷରେ ଜଟିଳ କାର୍ଯ୍ୟ ହୋଇଥିବାରୁ ସଂଖ୍ୟା ଆଶାନୁରୂପ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ସେପଟେ ବାଲେଶ୍ୱରରେ ମୋ ଘର ଯୋଜନାର ସ୍ଥିତି ସମ୍ବନ୍ଧରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 18,000 ଫ୍ୟାମିଲି ସେମାନେ ଆପ୍ଲାଏ କରିଛନ୍ତି ଏ ଯୋଜନାରେ। ତା ବିଭିନ୍ନ ଷ୍ଟେଜେସ୍ ଅଛି, ତାକୁ ଆମେ କଭର୍ ଅପ୍ କରୁଛୁ। ଏଥିରେ କୋଡ଼ିନେସନ୍ ଗୁଡ଼ାଏ ଡିପାର୍ଟମେଣ୍ଟର ବି ରହୁଛି, ତାକୁ କେମିତି ଆମେ କୋଡ଼ିନେସନ୍ ଆଣିହେବ ସେ ଦିଗରେ ମଧ୍ୟ ଚେଷ୍ଟିତ ଅଛୁ। ମୋ ଘର ଆକ୍ଚୁଆଲି ବର୍ତ୍ତମାନ ସେମାନେ ଆପ୍ଲାଏ କରୁଛନ୍ତି, ତାର ଗୋଟେ ପ୍ରୋସେସ୍ ଫ୍ଲୋ ଅଛି, ତାର ଫିଲ୍ଡ ଭେରିଫିକେସନ୍ ଅଛି, ଜିଓ ଟ୍ୟାଗିଂ ଅଛି, ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ର ଅପଲୋଡିଂ ଅଛି, ଦେନ୍ ବ୍ୟାଙ୍କର ସ୍କ୍ରୁଟିନି ଅଛି, ବ୍ୟାଙ୍କ ତାପରେ ସ୍ୟାଙ୍କ୍ସନ୍ ଅଛି। ନିର୍ବାଚନକୁ ଦେଖି ତରବରିଆ ଭାବେ ଯୋଜନା ଘୋଷଣା କରିଦେଲେ ହେବନି, ଗ୍ରାଉଣ୍ଡ ଜିରୋରେ ଉପଯୁକ୍ତ ହିତାଧିକାରୀ କିଭଳି ଏହାର ସୁବିଧା ନେବେ ସେ ନେଇ ବି ବନ୍ଦୋବସ୍ତ କରାଯିବା କଥା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ବଇଁଚାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।